ଜୟ ଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାପରେ ପିଲେ ନେକ୍ସଟ ପିଲେ ଆସିଲା ତୁମର ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା। ପିଲେ ଆଦ୍ୟ ଅବସ୍ଥା ମାନେ କ'ଣ? ମା, ଆମର ଯେଉଁ ରୋଜଗାର ରହିଲା, ଗୋଟେ ମଣିଷର ଆୟ ରହିଲା ବା ଆମର ରୋଜଗାର ରହିଲା, ଆମର ଅଭ୍ୟାସ ରହିଲା, ସେ ଦ୍ରବ୍ୟଟାର ଦର ବା ଯେଉଁ ଦାମ୍ଟା ରହିଲା ପିଲେ, ଇଏ ସବୁ ଜିନିଷ ସ୍ଥିର ରହିଲେ ସୂତ୍ରଟା ପିଲେ କାମ କରିବ। ଯଦି ସ୍ଥିର ନ ରହୁଛି ତାହେଲେ ପିଲେ ସୂତ୍ର କାମ କରିବ ନାହିଁ। ଯେମିତିକା ଏଇଠି ତୁମେ ବହୁତ ସାରା ଜିନିଷ ଏକ୍ଜାମ୍ପଲ୍ ଦେଖିପାରୁଥିବ ଯେ ଗୋଟେ ଗରିବ ଲୋକ ଯେତେବେଳେ ସେ ଥିଲା, ଗୋଟେ ଲୋକଟା ଧର ଗରିବ ଥିଲା, ତାପରେ ଯେତେବେଳେ ରୋଜଗାର ନଥିଲା, ସେ ଧର ଗୋଟେ ଛିଣ୍ଡା ଚପଲ ପିନ୍ଧୁଥିଲା ବା ଛିଣ୍ଡା ଜୋତା ସେ ପିନ୍ଧୁଥିଲା, ତା ପାଇଁ ପିଲେ ଏ ଛିଣ୍ଡା ଜୋତାର ପିଲେ ଉପଯୋଗିତା ବହୁତ ଅଧିକ ଥିଲା। ମନ କିତା ଉପଯୋଗିତା ପିଲେ ବହୁତ ଅଧିକ ଥିଲା, କିନ୍ତୁ ହଠାତ୍ ଯଦି ତା'ର ଆୟଟାରେ ପରିବର୍ତ୍ତନ ହୋଇଯାଏ, ସିଏ ଯଦି ଭଲ ରୋଜଗାର କରେ ତାହେଲେ ପିଲେ ଦେଖିବ ସେ ଛିଣ୍ଡା ଜୋତା ଛିଣ୍ଡା ଚପଲ ନ ପିନ୍ଧିକି ସେ ଗୋଟେ ଭଲ ଜୋତା ଆଉ ଭଲ ଡ୍ରେସ୍ ଧର ସେ ୟୁଜ୍ କରିଲା, ତାହେଲେ କ'ଣ ହେଲା ନା ତା'ର ପିଲେ କ'ଣ ହେଲା ନା ପ୍ରଥମ ଜିନିଷଟାରୁ ଉପଯୋଗିତା ଆଉ ରହିଲା ନାହିଁ। ସେ କ'ଣ କରିବ ନା ଭଲ ଜିନିଷରୁ ଭଲରୁ ଭଲ ସେ କିଣିବା ପାଇଁ ଚେଷ୍ଟା କରିବ ବା ଅତି କ୍ୱାଲିଟି ଜିନିଷ ସେ ପିଇବା ପାଇଁ ବା ବ୍ୟବହାର କରିବା ପାଇଁ ସେ କ'ଣ କରିବ ଇଚ୍ଛା କରିବ। ତା'ର ଅଭ୍ୟାସଟା ବି ପିଲେ ସ୍ଥିର ରହିବା ଦରକାର, ଯେଉଁଟା ମୁଁ ପ୍ରଥମରୁ ତୁମକୁ କହିଥିଲି ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା କାମ କରିବ କେଉଁଠି ନା ଯଦି ଆମର ଅଭ୍ୟାସଟା ସ୍ଥିର ରହିବ। ଯଦି ମୋର ଚା'ର ଅଭ୍ୟାସଟା ମୁଁ ପ୍ରତିଦିନ ଚା' ପିଉଥିଲି ଆଉ କୌଣସି କାରଣରୁ ଯଦି ଚା'ର ଅଭ୍ୟାସଟା ମୋର ପରିବର୍ତ୍ତନ ହୋଇକି କଫିରେ ପରିଣତ ହୋଇଗଲା ଯେ ନା ଆଉ ଚା' ପିଇବାନି ମୁଁ କଫି ପିଇବି, କି ଧର କେଉଁ ଲୋକ ଗୋଟେ ପ୍ରତିଦିନ ମିଠା ଖାଉଥିଲା ଆଉ ଧର ତା'ର ଅଭ୍ୟାସରେ ପରିବର୍ତ୍ତନ ସେ କୌଣସି କାରଣ ହେଲା, ଧର ତାକୁ ଡାଇବେଟିସ୍ ହେଲା ଆଉ ସେ ଅଭ୍ୟାସରେ ପରିବର୍ତ୍ତନ ହୋଇଗଲା, ସେ ମିଠା ଖାଇଲା ନାହିଁ କୌଣସି କାରଣ, ଯଦି ଅଭ୍ୟାସରେ ପରିବର୍ତ୍ତନ ହୋଇଯିବ ତାହେଲେ ସେ ତାକୁ ଗୋଟେ ଦ୍ରବ୍ୟ ବ୍ୟବହାର ହିଁ କରିବନି। ଯଦି ଦ୍ରବ୍ୟଟା ବ୍ୟବହାର ନ କରୁଛି ତାହେଲେ ସୀମାନ୍ତ ଉପଯୋଗିତାର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା ପିଲେ ସେଠି କାମ ଆଉ କରିବ ନାହିଁ, କେବେ ହେଲେ କାମ କରିବ ନାହିଁ, ବୁଝିହେଉଛି? ଏଇଟା ହେଲା ଅପରିବର୍ତ୍ତନ। ଗୋଟେ ଦ୍ରବ୍ୟ ବା ସେବାର ଆମର ଉପଯୋଗିତା ସୂତ୍ରଟା କାମ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଇ ଦ୍ରବ୍ୟ ସେଇ ସେବାଟାକୁ ଆମକୁ ବା ତା'ର ଯେଉଁ ଆଦ୍ୟ ଅବସ୍ଥା ତା'ର ଆରମ୍ଭ ଅବସ୍ଥିବ ସେଇଟା ସବୁବେଳେ ସ୍ଥିର ରହିବା ଦରକାର, ଅପରିବର୍ତ୍ତିତ ରହିବା ଦରକାର, ବୁଝିହେଉଛି? ତେଣୁ ଏହିସବୁ ଜିନିଷଗୁଡ଼ିକ ରହିଲା ସୂତ୍ରର ସର୍ତ୍ତ ସମୂହ। ଏହି ସର୍ତ୍ତ ଯେଉଁଠି ଯେଉଁଠି ଥିବ ବା ଏହି ସର୍ତ୍ତ ଅନୁଯାୟୀ ପିଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା ପିଲେ କାମ କରିବ। ଏବେ ପିଲେ ଟିକେ ଧ୍ୟାନ ଦେଇ ଶୁଣ, ଏଇ ଯେଉଁ ସୂତ୍ରଟା ରହିଲା ଏ ସୂତ୍ରଟାକୁ ୟାପରେ କ'ଣ କରିବା ନା ଆମେ ତ ଲେଖିଲେ ଏମିତିକା ଯେ ସୂତ୍ରର ସର୍ତ୍ତ ସମୂହ, ଦେଖ ସୂତ୍ରର ସର୍ତ୍ତ ଲେଖିଲା ବେଳେବେଳେ ମୁଁ ଯାହା ଯେହେତୁ ତୁମକୁ ସବୁ ଡେଫିନେସନ୍ ଲେଖିଲି ବା ଛୋଟ ଛୋଟ ପଏଣ୍ଟ ଲେଖିଲି ନୋଟ୍ସ ଲେଖିଲି ସେସବୁ ଜିନିଷ ତ ଲେଖିବ, ତା ସହିତ ମୁଁ ଯେଉଁ ସବୁ ତୁମକୁ ଏକ୍ଜାମ୍ପଲ୍ସ ଗୁଡ଼ିକ ଦେଲି ଉଦାହରଣ ଗୁଡ଼ିକ ଦେଲି ସେ ଉଦାହରଣ ଗୁଡ଼ିକ ତୁମକୁ ପ୍ରତି ସର୍ତ୍ତରେ ଲେଖିବା ପାଇଁ ପଡ଼ିବ। ଲେଖିଲେ ତୁମେ ଯେତେ ପିଲେ ଏକ୍ସପ୍ଲେନ୍ କରିବା ପାଇଁ ସେ ତୁମକୁ କ୍ୱେଶ୍ଚିନ୍ରେ କହିଥିବ ବା ତୁମକୁ ବୁଝାଇବା ପାଇଁ କହିଥିବ, ତେଣୁ ତୁମେ ଯେତେ ସୁନ୍ଦର ଭାବରେ ବୁଝାଇ ପାରିବ, ଯେତେ ବଢ଼ିଆ ଭାବରେ ତୁମେ ବୁଝାଇ ପାରିବାକୁ ଚେଷ୍ଟା କରିବ ସେତେ ତୁମକୁ ଭଲ ରେଜଲ୍ଟ ପିଲେ ତୁମକୁ ମିଳିବ। ତେଣୁ ଟୋଟାଲି ଏକ୍ଜାମ୍ପଲ୍ ଗୁଡ଼ିକ କେବେ ହେଲେ ସ୍କିପ୍ କରିବ ନାହିଁ। ମୁଁ ଏଠି ତୁମର ଏକ୍ଜାମ୍ପଲ୍ ଗୁଡ଼ିକ ଲେଖି ନାହିଁ, ଏକ୍ଜାମ୍ପଲ୍ ଗୁଡ଼ିକ କେବଳ ତୁମକୁ କ'ଣ କରିଛି ଚିତ୍ର ଦ୍ୱାରା ବୁଝାଇ ଦେଇଛି। ତ ତୁମେ କ'ଣ କରିବ ପ୍ରତିଟି ଷ୍ଟେଟମେଣ୍ଟ ଲେଖିଲା ପରେ ତୁମେ ଲେଖିବ ଯେ ଉଦାହରଣ ସ୍ୱରୂପ ଯେ ଚା ଗୋଟେ ଲୋକ ପିଲା କି ଖାଇଲା କି ଯାହା ବି କଲା ଯାହା ଯାହା ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଛି ଯେଉଁଠୁ ଯେଉଁଠୁ ଯାହା ଦେଲି ସେସବୁ ଜିନିଷ ତୁମେ ପରୀକ୍ଷାରେ ଲେଖିବା ପାଇଁ ତୁମକୁ ପଡ଼ିବ। ଯଦି ଲଙ୍ଗ କୋଶ୍ଚିନ୍ ଏଇଟା ଆସିବ ଆଉ ଆଶା ଲଙ୍ଗ କୋଶ୍ଚିନ୍ ଆସିଲା ଭଳିଆ, କିନ୍ତୁ ଏତେ ସିଓର ହୋଇପାରିବେନି। କାହିଁକି ସିଓର ହୋଇପାରିବେନି ନା ଏଇଟା ଆସିଛି ଆଗରୁ ବହୁତ ଥର ପିଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆସିଛି, ତା ସହିତ ପିଲେ ଚାହିଦା ସୂତ୍ର ବିଷୟରେ ବି ଆସେ ଆଉ ତୁମର ସମସୀମାନ୍ତ ବିଷୟରେ ବି ଆସେ ଆଉ ଚାହିଦା ସୂତ୍ରର ସ୍ଥିତିସ୍ଥାପକତା ବିଷୟରେ ବି ଏମିତି ବି ଆସେ। ତ ଏକ୍ଜାମ୍ ପୂର୍ବରୁ ତୁମକୁ ଜଣାପଡ଼ିଯିବ କ'ଣ କ'ଣ ଆସିବାର ଅଛି କ'ଣ କ'ଣ ଆସିବାର ନାହିଁ, ଯେତେବେଳେ ଆମର ପ୍ରିପାରେସନ୍ ବ୍ୟାଚ୍ଟା ଷ୍ଟାର୍ଟ ହୋଇଯିବ ସେଥିପାଇଁ କି ଚିନ୍ତା କରନି। ତ ଏବେ କିନ୍ତୁ ତୁମକୁ ସବୁ ଜିନିଷ ପଢ଼ିବା ପାଇଁ ପଡ଼ିବ ଆଉ ଏଇଟା ତୁମକୁ ପଢ଼ିବା ପାଇଁ ପଡ଼ିବ। ଏଇଭଳି ତୁମେ ଲେଖିଦେଲ ସୂତ୍ରର ସର୍ତ୍ତ ସମୂହ, ତାପରେ ତୁମେ କ'ଣ କରିବ ନା ସୂତ୍ରଟାକୁ ଟିକେ ବ୍ୟାଖ୍ୟା କରିବ। ବା ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040495 ପାଇଁ ବା ଡେସ୍କ୍ରିପ୍ସନ୍ ବକ୍ସରେ ଅଛି ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ, ତୁମମାନଙ୍କ ସୁବିଧା ପାଇଁ
ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ଏହାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ, ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼୍ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କ୍ଟାକୁ, ସେମାନେ ଯିଏ କ୍ଲାସ୍ କରୁଛନ୍ତି। କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼, ତୁମମାନଙ୍କର ଅପେକ୍ଷାରେ ଏମାନେ ଅଛୁ। ତୁମମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦୁଇ କ୍ଲାସ୍ରେ ଆଡ଼ମିସନ୍ କରିଥିବୁ, 2-3 କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲାନି ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସନ ମାନେ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି, ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଯାହାଦ୍ୱାରା ସମସ୍ତେ ଏ କଥାରେ ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା, ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ, ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମମାନେ ଯେମିତି କହିଲେ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା' ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ, ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ୁଥିଲେ ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁ।